ଏହି ଖେଳାଳି ଆଇପିଏଲ୍ରୁ ବାଦ୍ ପଡ଼ିଲେ। ଆଇପିଏଲ୍ 2023ରୁ ବାଦ୍ ପଡ଼ିଲେ କି ଫାଷ୍ଟ ବୋଲର ଜୁଫ୍ରା ମୁମ୍ବାଇ ଇଣ୍ଡିଆନ୍ସରେ ଯୋଗ ଦେଲେ ନୂଆ ଖେଳାଳି। ଆଇପିଏଲ୍ 2023ର ମୁମ୍ବାଇ ଇଣ୍ଡିଆନ୍ସର ଷ୍ଟାର ବୋଲର ଜୁଫ୍ରା ଆର୍ଚର ଆହତ ହୋଇଛନ୍ତି। ତେଣୁ ଗତ କିଛିଟା ମ୍ୟାଚ୍ରୁ ସେ ବାଦ୍ ପଡ଼ିଛନ୍ତି। ଜୁଫ୍ରାଙ୍କ ଆହତ ଉପରେ ଅଧିକ ଅପଡେଟ୍ ମିଳିନଥିବା ବେଳେ ବର୍ତ୍ତମାନ ଆଉ ଜଣେ ଖେଳାଳିଙ୍କର ଏଣ୍ଟ୍ରି ହୋଇଛି। ତେବେ ଏହି ଘଟଣାକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ଆହତ ଯୋଗୁଁ ଆର୍ଚର ଆଇପିଏଲ୍ 2023ରୁ ବାଦ୍ ପଡ଼ିଥିବା ଆଶଙ୍କା କରାଯାଇଛି। ଚଳିତ ସିଜିନ୍ରେ ମୁମ୍ବାଇ ଇଣ୍ଡିଆନ୍ସ ସଂଘର୍ଷ କରୁଥିବା ବେଳେ ଆର୍ଚର ଆହତ ସମସ୍ୟା ଦଳ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ଏହା ଭିତରେ ଇଂଲଣ୍ଡର ଫାଷ୍ଟ ବୋଲର କ୍ରିସ୍ ଜୋର୍ଡାନ ମୁମ୍ବାଇ ଇଣ୍ଡିଆନ୍ସରେ ଯୋଗ ଦେଇଛନ୍ତି। 2023 ଅକ୍ସନରେ ଜୋର୍ଡାନଙ୍କୁ କୌଣସି ଫ୍ରାଞ୍ଚାଇଜ ନିଜ ଦଳରେ ସାମିଲ କରିନଥିଲେ। ତେବେ ବର୍ତ୍ତମାନ ମୁମ୍ବାଇ ତାଙ୍କୁ ଦଳରେ ଏକ ସୁଯୋଗ ଦେଇଛି। ତେବେ ସେ ଜଣେ ରିପ୍ଲେସମେଣ୍ଟ ଖେଳାଳି ଭାବେ ମୁମ୍ବାଇ ଦଳ ସହ ଯୋଡ଼ି ହୋଇଛନ୍ତି। କିନ୍ତୁ ସେ କେଉଁ ଖେଳାଳିଙ୍କ ବିକଳ୍ପ ଭାବରେ ଦଳରେ ଯୋଗ ଦେଇଛନ୍ତି ସେ ନେଇ କୌଣସି ସୂଚନା ମିଳିପାରି ନାହିଁ। କିନ୍ତୁ ଷ୍ଟାର ବୋଲର ଜୁଫ୍ରା ଆର୍ଚରଙ୍କ ଆହତ ସମସ୍ୟା ଯୋଗୁଁ ତାଙ୍କ ବିକଳ୍ପ ଭାବରେ ଦଳରେ ଯୋଗ ଦେଇଥିବା ଆଲୋଚନା ହେଉଛି। କହୁଣୀରେ ଆଘାତ ଲାଗିବା ପରେ ସେ ବେଲଜିୟମ ଯାଇଥିଲେ। ସେଠାରେ ଏଲ୍ବା ସ୍ପେଶାଲିଷ୍ଟଙ୍କ ସହିତ ଏହି ଆଘାତ ସମସ୍ୟାକୁ ନେଇ ଆଲୋଚନା କରି ଫେରିଥିବା ଜଣାପଡ଼ିଛି। ତେବେ ଦୀର୍ଘ ଦିନ ଆହତ ସମସ୍ୟା ଯୋଗୁଁ ଗତ ବର୍ଷ ଆଇପିଏଲ୍ରୁ ମଧ୍ୟ ବାଦ୍ ପଡ଼ିଥିଲେ ଆର୍ଚର। କିନ୍ତୁ ଚଳିତ ବର୍ଷ 2ଟି ମ୍ୟାଚ୍ ଖେଳିଥିବା ପରେ ଆହତ ହୋଇ ଲଗାତାର ଡଗ୍ ଆଉଟ୍ରେ ରହିଛନ୍ତି।